ମୌସୁମୀ ଦୁର୍ବଳ ହୋଇଛି, ଜଳୁଛି ସାରା ଓଡ଼ିଶା। କେରଳ ଛୁଇଁବା ପରେ ଦୁର୍ବଳ ହୋଇପଡ଼ିଛି ମୌସୁମୀ। ଏଥିପାଇଁ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି ଅନୁଭୂତ ହେଉଛି। ଆସନ୍ତା ତିନି ଦିନ ଯାଏ ଏଭଳି ତାତି ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ଓଡ଼ିଶା ପାଇଁ ପାଗ ଅନୁକୂଳ ହେଉନାହିଁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ଅଧିକ ରହିଛି। କିଛି ଜିଲ୍ଲାରେ କାଳବୈଶାଖୀ ହୋଇଥିଲେ ମଧ୍ୟ ପାଗର ସେଭଳି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବି ଗରମ ସହ ଗୁଳୁଗୁଳି ଅନୁଭବ ହେଉଛି। ବର୍ଷା ନ ହେବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଚାଷୀକୂଳ ବର୍ଷାକୁ ଚାହିଁ ବସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ଼ା ଓଡ଼ିଶା।